ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଏମିତି ଜୀବନ ବଞ୍ଚାଇଥିବା ଲୋକଙ୍କର ଋଣ ତ କେବେ ସୁଝି ହେବନି। ଆମେ ଯଦି ଆଜି ଅନୁଭବଙ୍କୁ ବଡ଼ ପରଦାରେ ଦେଖୁଛୁ, ତାହେଲେ ବର୍ଷାଙ୍କ ପାଇଁ। ସ୍ତ୍ରୀର ସପୋର୍ଟ ଆଉ ଭଲ ପାଇବା ସ୍ୱାମୀ ପାଇଁ ଥିଲେ ସ୍ୱାମୀ ଆଗକୁ ଆଗକୁ ଯାଏ। ଠିକ୍ ସେମିତି ବର୍ଷାଙ୍କ ପାଇଁ ଆଜି ଅନୁଭବଙ୍କ ଦେହ ଭଲ ହେଲା ଆଉ ତାପରେ ଅନୁଭବ ଆଜି ସାରା ଦୁନିଆରେ ବହୁତ ନାଁ କରୁଛନ୍ତି। ଦର୍ଶକ ବନ୍ଧୁ, ସିଧା ସିଧା ଜଣାଇଦେବୁ, ବର୍ଷା ପାଳିଲେ ସାବିତ୍ରୀ ବ୍ରତ। ସ୍ତ୍ରୀମାନେ ତାଙ୍କ ସ୍ୱାମୀକୁ ବିପଦରୁ ରକ୍ଷା କରିବା ପାଇଁ ସାବିତ୍ରୀ ବ୍ରତ ପାଳନ କରନ୍ତି। ବର୍ଷା ପ୍ରିୟଦର୍ଶନୀ ତାଙ୍କ ସ୍ୱାମୀଙ୍କ ପାଇଁ ସାବିତ୍ରୀ କରି ବଞ୍ଚାଇ ଦେଲେ ତାଙ୍କ ସ୍ୱାମୀଙ୍କୁ। ଆପଣମାନେ ଠିକ୍ ଚିନ୍ତା କରନ୍ତୁ, ଯେତେବେଳେ ଅନୁଭବଙ୍କ ସହିତ ବର୍ଷା ରହୁଥିଲେ, ସେତେବେଳେ ଅନୁଭବଙ୍କ ପାଇଁ ସବୁବେଳେ କରୁଥିଲେ ବର୍ଷା ସାବିତ୍ରୀ ଓଷା। ଅନୁଭବଙ୍କର ଗୋଟିଏ ଫିଲ୍ମ ସୁଟିଂ ବେଳେ ଅନୁଭବ ଛାତ ଉପରୁ ଷ୍ଟନ୍ ମାରି ଡେଇଁଲା ବେଳେ କୌଣସି କାରଣ ହେତୁ ଅନୁଭବଙ୍କର ଗୋଡ଼ରେ ଆଘାତ ଲାଗି ତାଙ୍କ ଗୋଡ଼ ଦୁଇଟା ଭାଙ୍ଗି ଯାଇଥିଲା। ତାଙ୍କ ଗୋଡ଼ର ସବୁ ହାଡ଼ ଚୁନା ହୋଇଯାଇଥିଲା। ଆଉ ତାଙ୍କରି ଏପରି ଅବସ୍ଥାରେ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶନୀ ରାତି ଦିନ 24 ଘଣ୍ଟା ତାଙ୍କରି ସେବା କରିଥିଲେ। ନିଜେ ନ ଖାଇ ବରଂ ସ୍ୱାମୀ ଅନୁଭବଙ୍କୁ ସେ ଖୁଆଉଥିଲେ। ହଁ ଆଜ୍ଞା, ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହୁଥିଲେ, "ମୋ ସ୍ୱାମୀଙ୍କୁ ଜଲ୍ଦି ଭଲ କରିଦିଅ।" ସ୍ତ୍ରୀ ହୋଇ ନିଜେ ଦୀପ ପରି ଜଳି ଜଳି ସ୍ୱାମୀଙ୍କୁ ଆଲୋକ ଦେଇଛନ୍ତି। ଶେଷରେ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରି ସ୍ୱାମୀ ଅନୁଭବଙ୍କୁ ବଞ୍ଚାଇଥିଲେ ବର୍ଷା। ଏମିତିକା ଋଣ କେବେ ବି ସୁଝି ହେବନି। ସେଦିନର ଏମିତି କଥାକୁ କେମିତି ଭୁଲିଗଲେ ସୁପରଷ୍ଟାର ଅନୁଭବ? ଦର୍ଶକ ବନ୍ଧୁ, ଏସବୁ କହିବାର ମାନେ ହେଉଛି, ସାବିତ୍ରୀ ଓଷା ଆସିଲେ ଫ୍ୟାନ୍ସମାନଙ୍କର ବର୍ଷା ଅନୁଭବଙ୍କ କଥା ମନେ ପଡ଼େ। ଆଜି ଭଳି ଦିନରେ ବର୍ଷା କେବେ ଦୁଃଖରେ ଥିବେ, ସ୍ୱାମୀଙ୍କ ପାଖରୁ ଦୂରେଇ କେତେ କାନ୍ଦୁଥିବେ ବର୍ଷା, ଏହିସବୁ କଥାକୁ ମନେ ପକାଇଛନ୍ତି ଫ୍ୟାନ୍ସମାନେ। ଆଉ କହିଛନ୍ତି, ଆଜି ସାବିତ୍ରୀ ଓଷାରେ ବର୍ଷା ନିଶ୍ଚିତ ମନ୍ଦିର ଯାଇ ତାଙ୍କ ସ୍ୱାମୀ ଅନୁଭବଙ୍କ ପାଇଁ ଶୁଭ ମନାସିଥିବେ। ଏବେ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ଆଉ ଜାଗୃତି। ଫ୍ୟାନ୍ସମାନେ କହିଛନ୍ତି, ଗୋଟେ ନାରୀକୁ ଦୁଃଖ ଦେଇ ଆଉ ଗୋଟେ ନାରୀକୁ କେମିତି ଖୁସି ଦେଇପାରିବ ଅନୁଭବ? ଦର୍ଶକ ବନ୍ଧୁ, ଆଜି ବି ଅନୁଭବଙ୍କ ପାଇଁ ବର୍ଷା କରିଥିବେ ସାବିତ୍ରୀ ଓଷା। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। Bureau report, Himanshu Odia TV.